ନରେନ୍ଦ୍ର ମୋଦି ସରକାରରେ ଲୋକବଳ ତାଙ୍କର ନାହିଁ, କେବଳ ଅର୍ଥବଳ, ଇଡି ସିବିଆଇ ବଳ। ଏ ଯେଉଁ ଇଡି ସିବିଆଇ ଯେଉଁମାନେ କଂଗ୍ରେସ ଦଳ ପାଇଁ କାମ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ଯେ ଗରିବ ଖଟିଖିଆଙ୍କ ପାଇଁ କାମ କରନ୍ତି, ସେଇଠି ଇଡି କି ଆଉ ସିବିଆଇ କି ବ୍ୟବହାର କରନ୍ତି। ଯେଉଁ ଇଡିକୁ ଅପବ୍ୟବହାର କରାଯାଉଛି, ସିବିଆଇ କି ଅପବ୍ୟବହାର କରାଯାଉଛି, ତାକୁ ଆଜି ପ୍ରତିବାଦ କରାଯାଉଛି ବିଧାନସଭାରେ। କଂଗ୍ରେସ ଦଳ ତରଫରୁ ତାକୁ ପ୍ରତିବାଦ କରାଯାଉଛି ଏବଂ ଆଦାନୀ ଆମ୍ବାନୀ ଯେପରି ଭାବରେ ଦେଶର ଟଙ୍କାକୁ ଶ୍ରାଦ୍ଧ କରିଛନ୍ତି ଏବଂ ନେଇ ଚାଲିଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାକୁ ଆମେ ପ୍ରତିବାଦ କରୁଛୁ। କ'ଣ କାରଣ କ'ଣ ଏମାନଙ୍କର ଇଡି ଅଫିସ ଗ୍ରହଣ କର? ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୁର୍ନୀତିର ଜିରୋ ଟଲରେନ୍ସ ହେବ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ କୌଣସି ହାଲତରେ ବି। ସେଥିପାଇଁ ଯାହା ଆଇନ ଅନୁଯାୟୀ ଅଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଡି ତା ଅନୁସାରେ ଆଇନ ଅନୁସାରେ କିଛି କରୁଛନ୍ତି, ତାକୁ ବିରୋଧ କରିବାର ଅର୍ଥ କ'ଣ? ଦୁର୍ନୀତି ଯିଏ କରିବ ତାକୁ ଛଡ଼ା ଦେଇଯାଇପାରିବ, ସେମିତି ହେଇପାରିବ?